ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର 77 ଜଣ କର୍ମଚାରୀଙ୍କୁ ନେହେରୁ ବିଶିଷ୍ଟ କର୍ମଚାରୀ ପୁରସ୍କାର ପ୍ରଦାନ। ରାଉରକେଲା ଇସ୍ପାତ କାରଖାନାରେ ସମ୍ମାନ ସମାରୋହ ଏବଂ ମ୍ୟୁଜିକାଲ ସନ୍ଧ୍ୟା ସହ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟା ପାଳିତ ଏବଂ ୟୁରୋପୀୟ ପ୍ରତିନିଧିଙ୍କ ରାଉରକେଲା ଇସ୍ପାତ କାରଖାନା ପରିଦର୍ଶନ। ବର୍ତ୍ତମାନ ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ଇସ୍ପାତ ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ସମାରୋହରେ ରାଉରକେଲା ଇସ୍ପାତ କାରଖାନାର 77 ଜଣ କର୍ମଚାରୀଙ୍କୁ ଆର୍ଏସ୍ପି ଓ ବିଏସ୍ଏଲ୍ର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ 2022 ବର୍ଷ ପାଇଁ ସମ୍ମାନଜନକ ନେହେରୁ ବିଶିଷ୍ଟ କର୍ମଚାରୀ ପୁରସ୍କାର ପ୍ରଦାନ କରିଥିଲେ। କର୍ମଚାରୀମାନେ ନିଜ ଜୀବନସାଥୀଙ୍କ ସହ ଡିଆଇସିଙ୍କଠାରୁ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାର ବିଜେତାମାନେ ପୁରସ୍କାର ଆକାରରେ ସୋଡେସ୍କୋ କାର୍ଡ ଯୋଗେ 10,000 ଟଙ୍କାର ପୁରସ୍କାର ରାଶି ଏବଂ ଏକ ପ୍ରଶଂସା ପ୍ରମାଣପତ୍ର ଲାଭ କରିଥିଲେ। କର୍ମଚାରୀମାନଙ୍କୁ ନିଜ ନିଜ କାର୍ଯ୍ୟ ଅଞ୍ଚଳରେ ପ୍ରତିବଦ୍ଧତା, ସମର୍ପିତ ପ୍ରୟାସ ଏବଂ ପ୍ରଶଂସନୀୟ କାର୍ଯ୍ୟ ସମ୍ପାଦନ ନିମନ୍ତେ ତଥା କାରଖାନାର ଉତ୍ପାଦନ, ଉତ୍ପାଦକତା ଏବଂ ବୈଷୟିକ ଅର୍ଥନୈତିକ ପରିମାପକତାରେ ଉନ୍ନତି ଆଣିବାରେ ଯୋଗଦାନ ନିମନ୍ତେ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବ, ସମ୍ମାନ ସମାରୋହ ଏବଂ ସୁସଜ୍ଜିତ ସଙ୍ଗୀତ ସନ୍ଧ୍ୟା ସହିତ ରାଉରକେଲା ଇସ୍ପାତ କାରଖାନାରେ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟା ପାଳିତ ହୋଇଥିଲା। 14 ତାରିଖରେ ସିଭିକ୍ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆର୍ଏସ୍ପି ଏବଂ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦୀପିକା ମହିଳା ସଂହତିର ଅଧ୍ୟକ୍ଷା ଶ୍ରୀମତୀ ସୀମା ଦେବ ଭୌମିକ, କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ଆର୍ ସୂର୍ଯ୍ୟବଂଶୀ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ଶତପଥୀ, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ସାହୁ, ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୋମନାଥ ତ୍ରିପାଠୀ, ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିକେ ହୋତା, ବିତ୍ତ ଓ ଲେଖା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏକେ ବେହୁରିଆ, ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷ ଶ୍ରୀମତୀ ହର୍ଷଲା ସୂର୍ଯ୍ୟବଂଶୀ, ଶ୍ରୀମତୀ ହିରଣମୟୀ ଶତପଥୀ, ଶ୍ରୀମତୀ ସମାପିକା ସାହୁ, ଶ୍ରୀମତୀ ଜୟଶ୍ରୀ ହୋତା, ଆର୍ଏସ୍ପିର ବହୁ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଆନୁଷ୍ଠାନିକ ରୂପେ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରଙ୍ଗୀନ ଏବଂ ଆକର୍ଷଣୀୟ ସନ୍ଧ୍ୟାରେ ଆର୍ଏସ୍ପିର ଅଫିସିଆଲ ମ୍ୟୁଜିକାଲ ଟ୍ରୁପ୍ ନିନାଦର କଳାକାରମାନଙ୍କ ଦ୍ୱାରା ଚମତ୍କାର ସଙ୍ଗୀତ ପରିବେଷଣ ମଧ୍ୟରେ ବିଭିନ୍ନ ସମ୍ମାନ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ ବୋର୍ଡ ପରୀକ୍ଷାରେ ନିଜ ନିଜ ବିଦ୍ୟାଳୟରେ ଟପର ହୋଇଥିବା ଆର୍ଏସ୍ପି ପରିଚାଳିତ ବିଦ୍ୟାଳୟରେ 7 ଜଣ କୃତି ଛାତ୍ରଛାତ୍ରୀ ନେହେରୁ ମେମୋରିଆଲ ପୁରସ୍କାର ଗ୍ରହଣ କରିଥିଲେ। ବିଭିନ୍ନ ବୋର୍ଡ ଏବଂ ପରିଷଦ ପରୀକ୍ଷାରେ ରାଉରକେଲାର ଟପର ହୋଇଥିବା 12 ଜଣ ଛାତ୍ରଛାତ୍ରୀ ଶ୍ରେଷ୍ଠ ଏକାଡେମିକ ପ୍ରଦର୍ଶନ ପୁରସ୍କାର ଲାଭ କରିଥିଲେ। ସେହିପରି 19 ଜଣ ବିଶିଷ୍ଟ କ୍ରୀଡ଼ାବିତ୍ଙ୍କୁ ସାଇକ୍ଲିଂ, ହକି, ପାୱାର ଲିଫ୍ଟିଂ ଏବଂ କୋଚିଂରେ ଉତ୍କର୍ଷତା ପାଇଁ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଥିଲା। ସୃଜନୀ ପୁରସ୍କାର ଯୋଜନା ଅଧୀନରେ ହଟ୍ ଷ୍ଟ୍ରିପ୍ ମିଲ୍ 1 ଏବଂ 2 ସୃଜନୀ ରୋଲିଂ ଟ୍ରଫି ଲାଭ କରିଥିବା ବେଳେ ନୂତନ ପ୍ଲେଟ୍ ମିଲ୍ ଏବଂ ସପ୍ସ ବିଭାଗ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଲାଭ କରିଥିଲେ। 3 ଜଣ ଶ୍ରେଷ୍ଠ ସୃଜନୀ ସଂଯୋଜକ ତଥା ବ୍ୟକ୍ତିଗତ ସୃଜନୀ ପୁରସ୍କାର ବିଜେତା ମଧ୍ୟ ଉତ୍ସବରେ ସମ୍ମାନିତ ହୋଇଥିଲେ। ଇସ୍ପାତ ଜେନେରାଲ ହସ୍ପିଟାଲର ସର୍ବୋତ୍ତମ ସେବା ପ୍ରଦାନ କରୁଥିବା ବିଭାଗକୁ ସ୍ୱୀକୃତି ଦେବା ପାଇଁ ଚଳିତ ବର୍ଷ ଆରମ୍ଭ ହୋଇଥିବା ରୋଗୀ ସେବା ପୁରସ୍କାରରେ ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡ ବିଜେତା ପୁରସ୍କାର ପାଇଥିବା ବେଳେ ପୁରୁଷ ସର୍ଜିକାଲ ୱାର୍ଡ, ଜେନେରାଲ ଏବଂ ଅର୍ଥୋ ଦ୍ୱିତୀୟ ପୁରସ୍କାର ଲାଭ କରିଥିଲେ। ସଙ୍ଗୀତ କ୍ଷେତ୍ରରେ ଉତ୍କର୍ଷତା ହାସଲ ତଥା ଇସ୍ପାତ ପୁରୁଷ ଏବଂ ମହିଳାଙ୍କ ଜୀବନକୁ ସଙ୍ଗୀତ ଦ୍ୱାରା ମଧୁମେହ ଗଢ଼ିବା ନିମନ୍ତେ ଆର୍ଏସ୍ପିର ଅଫିସିଆଲ ମ୍ୟୁଜିକ୍ ବ୍ୟାଣ୍ଡ ନିନାଦର କଳାକାରମାନଙ୍କୁ ମଧ୍ୟ ଭାରପ୍ରାପ୍ତ ନିର୍ଦ୍ଦେଶକ ସମ୍ବର୍ଦ୍ଧିତ କରିଥିଲେ। ଅଷ୍ଟ୍ରିଆ ଏବଂ ଜର୍ମାନ ଦୂତାବାସ ଏକଜଣିଆ ପ୍ରତିନିଧି ଦଳ 12-15 ତାରିଖ ପର୍ଯ୍ୟନ୍ତ ରାଉରକେଲା ଗସ୍ତ କରିଥିଲେ। ଏହି ପ୍ରତିନିଧି ଦଳ ଆର୍ଏସ୍ପି ଏବଂ ବିଏସ୍ଏଲ୍ର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଆର୍ଏସ୍ପିର ଅଭିବୃଦ୍ଧି ଏବଂ ପ୍ରଗତି ବିଷୟରେ ଆଲୋଚନା କରିଥିଲେ। ଏହାପରେ ସେମାନେ ବ୍ଲାଷ୍ଟ ଫର୍ନେସ୍ 5, ଷ୍ଟିଲ୍ ମେଲ୍ଟିଂ ସପ୍ 2, କଞ୍ଚାମାଲ ପ୍ରବନ୍ଧନ ବିଭାଗ, ହଟ୍ ଷ୍ଟ୍ରିପ୍ ମିଲ୍ ଏବଂ ନୂତନ ପ୍ଲେଟ୍ ମିଲ୍ ପରି ବିଭିନ୍ନ ପ୍ଲାଣ୍ଟ ୟୁନିଟ୍ ପରିଦର୍ଶନ କରିଥିଲେ। ସନ୍ଧ୍ୟାରେ ଉକ୍ତ ଦଳ ଆର୍ଏସ୍ସିଟି ମ୍ୟାକ୍ସମୁଲର ଭବନ ପରିଦର୍ଶନ କରି ସ୍ପୋକେନ୍ ଇଂରାଜୀ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ଜର୍ମାନ ଶିଖିବାକୁ ପରାମର୍ଶ ଦେଇଥିଲେ ଏବଂ ନିଜର ଦକ୍ଷତାକୁ ଅଧିକ ବିକାଶ କରିବାକୁ ଅନୁପ୍ରେରିତ କରିଥିଲେ। ସେମାନେ ଚାପେଲ ପରିଦର୍ଶନ କରି ସେଠାରେ କିଛି ଗୀତ ଗାଇ ପୃଥିବୀର ଶାନ୍ତି ଏବଂ ଶୁଭେଚ୍ଛା ପାଇଁ ପ୍ରାର୍ଥନା କରିଥିଲେ। ପରିଦର୍ଶକମାନେ ଲାଇବ୍ରେରୀର ଜର୍ମାନ ବିଭାଗକୁ ଯାଇ ଜର୍ମାନ ପୁସ୍ତକ ସଂଗ୍ରହ ଦେଖି ଖୁସି ହୋଇଥିଲେ। ଜର୍ମାନ ଶ୍ରେଣୀକୋଠରୀରେ ଆୟୋଜିତ ଏକ ସଭାରେ ସହର ଇଞ୍ଜିନିୟରିଂ ବିଭାଗର ଜିଏମ୍ ଇନ୍ଚାର୍ଜ ତଥା ଆର୍ଏସ୍ସିଟିର ସମ୍ପାଦକ ଶ୍ରୀ ବିକେ ଜୋଜୋ ପ୍ରତିନିଧି ମଣ୍ଡଳଙ୍କୁ ସ୍ୱାଗତ କରିଥିଲେ ଏବଂ ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ।
ଏହି ଗସ୍ତକୁ ମ୍ୟାକ୍ସମୁଲର ଭବନର ସ୍ପୋକେନ୍ ଇଂରାଜୀ ଶିକ୍ଷକ ଡକ୍ଟର ଅଞ୍ଜନା ମୈତ୍ର ସଂଯୋଜନା କରିଥିଲେ। ଆଜି ପାଇଁ ଓଡ଼ିଆରେ ସମ୍ବାଦ ପ୍ରସାରଣ ଏଇଠି ରଖୁଛୁ। ନମସ୍କାର।